ମୁନାଇ, ଏବେ ତ ଆପଣ ଦେଖିଥିବେ, ନ୍ୟୁଜ୍ରେ ଚାଲିଛି, ଆପଣ କୋ ଷ୍ଟାର ଯେଉଁ ଗଇତ ମାଇକିନା ଆଉ ସେ ଯେଉଁ ଝିଅ ପାଇଁ ଯେଉଁ ବାଡ଼ିଆ ପିଟା, ଚୁଟି ଗୁମାଗୁମି ଯେଉଁ ହେଇଛନ୍ତି, ଆପଣ ଆଉ କେମିତି ଦେଖୁଛନ୍ତି? ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁଡ଼ା ସବୁ ହବା କଥା, କାରଣ ଓଲିଉଡ଼ର ସିଚୁଏସନ୍ ଏକା ବହୁତ ଖରାପ ଅଛି। ଏମିତି ଗୋଟେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା ପରେ ଓଲିଉଡ଼ରେ ଲୋକଙ୍କ ଦେଖିବା ପାଇଁ ଆଗ୍ରହ ବଢ଼ିବ। ମୁଁ ମାନେ କାହାକୁ କ'ଣ କହିବି, ମାନେ ମୋ ନିଜ ସ୍ତ୍ରୀ ସିଏ କହୁଛି, ତମେ କୌଣସି ହିରୋଇନ୍ ସହିତ ଆକ୍ଟିଂ କରିବ ନାହିଁ, କିଛି କରିବ ନାହିଁ। ଏବେ ଆପଣମାନେ କୁହନ୍ତୁ, ମାନେ ମୁଁ ଏବେ କ'ଣ ବାପା ଭାଇ ବୟସର ରୋଲ୍ କରିବା କଥା ନା ନାହିଁ? ମୁଁ ଏବେ ତାପରେ ଆଉ ଗୋଟେ କଥା, ଆପଣମାନେ ନିଜେ କୁହନ୍ତୁ, ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଦେଲେଣି, ମୁଁ କୌଣସି ମୋ ନାଁ ଦେଖିଛନ୍ତି, ଶୁଣିଛନ୍ତି ଖରାପ? ହଁ, ଆପଣ ଶୁଣିଥିବେ ଯେ ବଙ୍ଗାଳୀ ବଙ୍ଗାଳୀ ଆସନ୍ତି, ଆଡ଼େ ଟିକେ ମାନେ ଅଲଗା ଖେଳ ହେଇଯାଏ, ସିଏଟା ହୁଏ। ଆପଣ ଏଥିରେ କାହାର ଭୁଲ ଦେଖୁଛନ୍ତି? ଭୁଲଟା ଆକ୍ଚୁଆଲି କାହାର ନୁହଁ, ଭୁଲଟା ହେଉଛି ପାଗର। ଗୋଟେ ଲଘୁଚାପ କଣ୍ଟିନ୍ୟୁ ହେଇକି ରହିଛି, ପାଗଟା କେମିତି କରିଛି। ଏମିତିଆ ପାଗରେ କ'ଣଟା କରିବ ମଣିଷ? ଖସି ଯାଉଛି। ଆଉ ମୁଁ ଆଉ କ'ଣଟା ବେଶୀ କହିବି? ଆପଣ ଜାଣିଥିବେ, ଯେତେବେଳେ ମୋର ମ୍ୟାରେଜ୍ ହେଇଥିଲା, ମୋତେ ସମସ୍ତେ ମାନେ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ କରିଥିଲେ କି ଆମେ କ'ଣ ନିଆଁରେ ମୁତିଛୁ, ଆମକୁ ଭୋଜି ପାଇଁ ଡାକୁନି, ଆମକୁ କହୁନି। ଆପଣମାନେ ବିଶ୍ୱାସ କରିବେନି, ବସ୍ ବାଲା ବାକି ପଡ଼ିଥିଲା, ବସ୍ ବାଲାକୁ ପଇସା ଦିଆ ହେଇନଥିଲା, ସିଏ ମୋ ମୁଣ୍ଡ ଖରାପ କରିଥିଲେ, ଘର ଦୁଆର ମୋର ବସିଥିଲେ। ତଥାପି ବି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଉଠେଇଲି, ୟାଙ୍କ ପାଇଁ କର୍ଜ କରିକି ଭୋଜି ଫୋଜି ଦେଲି। କିନ୍ତୁ ଇଏ ଶଳାରା କେହି ଭଲ ଲୋକ ନୁହଁ। ସମସ୍ତଙ୍କ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି, ଦେଖିବ। ଆପଣ ଏ ମାମଲାକୁ ନେଇ କ'ଣ କହିବେ? ସିଏ ତ ଆପଣଙ୍କର ବିରୋଧୀ ଦଳର ସଦସ୍ୟ। ନାଇଁ, ଏଇଟା ପାର୍ଟି ଉପରେ ଯାଉନି, ବିରୋଧୀ ଦଳ ହଉ କି ନିଜ ଦଳ ହଉ, ସେ ଜଣେ ଆର୍ଟିଷ୍ଟ ହିସାବରେ ମୁଁ କହୁଛି। ସେ ଜଣେ ମୋ ଭାଇଟା ହବ। ସିଏ ଗୋଟେ ମାନେ ମୁଁ ଏତିକି କହିବି, ସେ ଜିନିଷଟାକୁ ମାନେ ଫସିଗଲା କ'ଣ, ସିଏ ନେଇ ଆଣି ଥୋଇ ପାରିଲାନି। ଜିନିଷଟା କେମିତି କ'ଣ ହବ, ତା ଧାରା ପାଇଲାନି। ତାପରେ ଆଉ ଗୋଟେ କଥା, ଯେଉଁ ଗେଷ୍ଟ ହାଉସ୍ ଆଉ ଲଜ୍ ସବୁ ରହୁଛି, ସେତେବେଳେ ଭାରି କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ସେଥିରେ କେତେବେଳେ ରେଟ୍ ପଡ଼ିବ, କେଉଁ ସମୟରେ, କିଛି କହିହେବ ନାହିଁ। ମୋ ଜାଣିବାରେ ଓୟୋ ସବୁଠୁ ବେଷ୍ଟ, କାରଣ ସେଥିରେ କିଛି ଟେନସନ୍ ନାହିଁ। ଆଇଡି ଦେଖାଅ, ଭିତରକୁ ଯାଅ, ତା ସାମ୍ପୁ ମିଳିବ, ସାବୁନ ବି ମିଳିବ। ଓୟୋ ଯିବାର ଥିଲା ଆଜ୍ଞା, ସିଏ ମାନେ ସିଟିକି ଯାଇ ଭୁଲ କରିଦେଲା। ଓୟୋ ଯାଇ ବେଷ୍ଟ। ଭାଇ, ଆଜି ସକାଳୁ ପୁରା ହସୁଛନ୍ତି ବାବୁସାନ କେସ୍ ଶୁଣିଲା ପରଠାରୁ। କ'ଣ ଟିକେ କହିବେ? ଟିକେ କୁହନ୍ତୁ ଟିକେ କିଛି। ଆକ୍ଚୁଆଲି ଖୁସି କ'ଣ, ମୋର ଯେତେବେଳେ କେସ୍ଟା ହେଇଥିଲା, ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ସମସ୍ତେ ଭାଇରାଲ କରୁଥିଲେ, ଆଉ ବହୁତ ଲୋକ ବି କହୁଥିଲେ ଇଏ ଜନସମାଜକୁ ଖରାପ କରୁଛନ୍ତି, ଏମିତି ହେଇକି ଇଏ କରିଛନ୍ତି। କିନ୍ତୁ ଏ ଯେଉଁ କେସ୍ଟା ଆଙ୍କର ହେଲା ଏବେ, ମାନେ ଏ କେସ୍ଟା ପରେ ପରେ ମୋ କେସ୍ଟା ଟିକେ ଦବିଗଲା, ସେଇଥିପାଇଁ ଟିକେ ଖୁସି ଲାଗୁଛି ଆଉ। କିନ୍ତୁ ଆମକୁ ଶୁଣିବାକୁ ମିଳିଲା, ଆଜି ଆପଣ ସକାଳେ ଆପଣ ପଡ଼ୋଶୀରେ ମିଠା ପିଠା ବାଣ୍ଟିଛନ୍ତି। ଏତେ ମାନେ ଖୁସି କ'ଣ ପାଇଁ? ମାନେ କହିବେ ଟିକେ ଆମକୁ? ନାଇଁ, ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କହନ୍ତି ନାହିଁ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲୋ ପୁଣି ସେଇ ହଂସରେ ଘୋଡ଼ି ହେଇକି ଶୋଇବା। ମାନେ ଏମିତି ଗୋଟେ କହନ୍ତି ତ, ସେମିତି ମୁଁ ତ ମୁତି ଥିଲି ଆଉ ସେମାନେ ହିଁ ମୁତି ଦେଲେ। ତ ଏବେ ଆମେ ସମସ୍ତେ ସମାନ ନା, କିଏ କାହା ଉପରୁ ଆଙ୍ଗୁଠି ଉଠେଇ ପାରିବ? Thank you ଭାଇ। Thank you. ଆପଣ ତ ଜଜମେଣ୍ଟ ଦେବାର ଅଭ୍ୟାସ ଅଛି, କ'ଣ କହିବେ ଏ ଘଟଣାକୁ ନେଇକି? ମୁଁ ଯାହା କହିବି କିଛି ଲୋକଙ୍କୁ ବହୁତ ବାଧିବ। ବାଧୁ, କିଛି ନାହିଁ ମୋର ଟେନସନ୍। ମୁଁ କହିବି, କାରଣ ଅବିକା ଆପଣ ଦେଖୁଥିବେ, ଯେତେ ଆର୍ଟିଷ୍ଟ ଅଛନ୍ତି, ଯଦି ପାଡ଼ିଲା କି ଛିଙ୍କିଲା, ତାକୁ ଏକା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛନ୍ତି। ଯଦି ଗୋଟେ ଜଜମେଣ୍ଟ ଜାଗାରେ ମୁଁ ଚକୁଳି ପିଠାରେ କେତେଟା କ'ଣ କହିଦେଇଥିଲି, ତାକୁ ଏତେ ଆକାରରେ ଭାଇରାଲ କଲେ, କିଛି ଚ୍ୟାନେଲ ଏମିତି ଶୋଧାଶୋଧି କଲେ ମୋତେ, ମାନେ ମୋତେ କହିବାକୁ ମାନେ ଖରାପ ଲାଗୁଛି ଆପଣଙ୍କୁ, ବୁଝିପାରିଲେ କି? ମୋର ତ ଇଚ୍ଛା ହେଉଛି, ଯେଉଁ ମେମର ମାନେ କି ଯେଉଁ ଭାଇରାଲ କରୁଛନ୍ତି, ମୋ ଭିଡ଼ିଓକୁ ଶୋଧାଶୋଧି କରୁଛନ୍ତି, ସେମାନଙ୍କୁ ଡାକିକି ଆଣିକି ତାଙ୍କ ମୁହଁରେ ପାଡ଼ି ଦିଅନ୍ତି, ବୁଝିପାରିଲେ କି? ଏସବୁ ଗୁଡ଼ା ଠିକ୍ କଥା ନୁହଁ। ମୁଁ ତ ଚକୁଳି ପିଠା ପାଇଁ ମାନେ ସମସ୍ତଙ୍କ ଆଗରେ ବଦନାମ ହେଇଯାଇଥିଲି। ଏବେ ଇଟିଲି ପିଠାର ଯେଉଁ କଣା ହେଇଯାଇଛି, ତାକୁ କଣ? ଯୋଉ ଲୋକମାନେ ମତେ ଜେଲସ୍ ଫିଲ୍ କରିଥିଲେ, ଆଜି ସେଇ ଲୋକମାନେ ମୋ ବିରୁଦ୍ଧରେ କହୁଛନ୍ତି, ସବୁ ତୋରି ପାଇଁ, ତତେ ମୁଁ ମନା କରିଛି ତୁ ଓୟୋ ବୁକ୍ କର, ସେ ଗେଷ୍ଟ ହାଉସ୍ ବୁକ୍ କର ନା, କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ଆଜି ଏଇ ଭୁଲ ପାଇଁ ମୋ ଇଜ୍ଜତ ଖରାପ ହେଇଗଲା। ଆରେ, କାଇଁ ମାକୁନାଟରେ ଗିଆ ଗିଆ ହଉଛ? ଯୋଉ କଳାକାରର କଳଙ୍କ ନାହିଁ, ସିଏ କି ବାଳ କଳାକାର? ତମକୁ ଟିକେ ବି ଖରାପ ଲାଗୁନି ନା? କାଇଁ ଜଣା ପଡୁନି। ହଉ, ମୁଁ ରଖୁଛି ତାହେଲେ। Okay, bye. ଯାହା କୁହ ସାଙ୍ଗମାନେ, ବାବୁ ଏକା ମାର୍କେଟରେ ଖେଳୁଛି। ଫିଲ୍ମ ଚାଲୁ ନ ଚାଲୁ, କିନ୍ତୁ ଏ ଭିଡିଓ ପୁରା ଭାଇରାଲ ଚାଲୁଛି। ଉତ୍ତମ ମଉସା, ଉତ୍ତମ ମଉସା, ଉତ୍ତମ ମଉସା। ଆରେ ବସ ବସ, କିଛି ଟେନସନ୍ ନାହିଁ, ବସ। କ'ଣ ବ୍ରାଣ୍ଡ କମ ଆସ? ଆରେ ବସୁନ, ବସ। ବୁଝିଲେ ପିଲେ, ତମ ଏଜରେ ଥିଲାବେଳେ ମୁଁ ଫୁଲ୍ ଟେକୁଥିଲି। ଆଚ୍ଛା, ମତେ ଗୋଟେ ସତ କଥା କୁହ, ବାବୁ କେସ୍ କ'ଣ? ମାନେ ତା କହିବା କଥା କ'ଣ, ସିଏ ଚେନ୍ନାଇ ଯାଉଥିଲା ଆଉ ତାଙ୍କ ସ୍ତ୍ରୀ କ'ଣ ଅଧା ବାଟରେ ଅଟକେଇକି ତାଙ୍କ ଟଣା ଘୋଷା କରି ମରାପିଟି କରିଛନ୍ତି। ଆରେ, ଏକଥା ତ ଜଗତ ଜାଣିଛି, ନ୍ୟୁଜ୍ ଚ୍ୟାନେଲ ବି କହୁଛି, କିନ୍ତୁ ପ୍ରକୃତ ସତଟା ତମେ ଜାଣିଛ, କୁହ କ'ଣ ହେଇଛି? ଖୋଲା କଥା କହୁଛି ମଉସା, ଦେହକୁ ନବନି। ଟୋଟାଲି ସିଏ ପାଉ ଫାଉ ମାରିଦେଲା ପରେ ତା ମୁଣ୍ଡ କିଛି କାମ କରେନି। ସେ ଯାହା ଉପରେ ତାକୁ ମାଡ଼ି ବସିବ, ଚୁମା ହାମା କରିଦିଏ। ତ ଇଏ ସେଇ ସିଚୁଏସନ୍ ଯେତେବେଳେ ତା ସାଙ୍ଗରେ ମିଶି ଯାଇଛି, ଏଇ ତାପରେ ହେଇଯାଇଛି। ତାପରେ ସେ ସେଠି ବୁକ୍ କରିଦେଇଛି ଲଜ୍ ଫଜ, ତାପରେ ଏଠି ଯାଇକି ଯାଇ ଖେଳ କରିଦେଇଛନ୍ତି। ସଇଲା ସଇଲା, ଏତେ କଥା ଉଠିଲା କେମିତି ଦବ କହିଲ? ନାଇଁ ବାପା, ମୁଁ କ'ଣ କହୁଥିଲି କି ମାନେ ଭେରି ଗୁଡ୍ ବେଟା, very good. I am proud of you. ତୋ ବାପା ଥିଲା ଦଣ୍ଡା ବାଳୁଙ୍ଗା, ତୁ ଡାହା ବାଳୁଙ୍ଗା ହେଇକି ସାବିତ କରିଦେଲୁ ତୁ ମୋ ପୁଅ। ଭେରି ଗୁଡ୍ ବେଟା, ଲଭଲି।